ପତ୍ନୀ ଆଉ ପରିସ୍ଥିତି ବେଳେବେଳେ ବହୁତ ପରିଶାନ କରନ୍ତି, ଆଉ ଯେତେବେଳେ ସାଥ ଦିଅନ୍ତି, ସେତେବେଳେ ଜୀବନକୁ ବଦଳାଇ ଦିଅନ୍ତି। ଆଜି ଆପଣମାନଙ୍କୁ ଗୋଟିଏ ଛୋଟିଆ କାହାଣୀ କହିବାକୁ ଯାଉଛି, ଯେଉଁ କାହାଣୀ କି ଆପଣଙ୍କ ଜୀବନକୁ ବଦଳାଇବା ପାଇଁ। ଛୋଟିଆ କାହାଣୀ ଭିତରେ ବିରାଟ ବାର୍ତ୍ତା। ନିବେଦନ କରିବି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ। ଗୋଟିଏ ଗାଁରେ ଥରେ ଅଗ୍ନିକାଣ୍ଡ ଘଟିଲା। ଅଗ୍ନିକାଣ୍ଡର କାରଣ ଯାହା ବି ହେଉ, ଲୋକମାନଙ୍କର ଅନେକ ଧନ ଜୀବନ କ୍ଷୟକ୍ଷତି ହେଲା। ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଅନେକ ତରିକା ଅବଲମ୍ବନ କଲେ। ଏହି ଦୃଶ୍ୟକୁ ଗଛ ଡାଳରେ ବସିଥିବା ଗୋଟିଏ ଚଢ଼େଇ ଦେଖୁଥିଲା। ସେ ମନେ ମନେ ବିଚାର କଲା, ଏମାନେ ତ ନିଆଁକୁ ଲିଭଉଛନ୍ତି, ମୁଁ ବି ନିଆଁକୁ ଲିଭେଇବି। ଏକଥା ଚିନ୍ତା କରି ସେ ଗଛ ଡାଳରୁ ପୋଖରୀ କୂଳକୁ ଗଲା। ତା ଥଣ୍ଟରେ ଅଳ୍ପ ଟିକେ ଟିକେ ପାଣି ଆଣି ନିଆଁରେ ପକାଇଲା। ଏପରି 15-20 ଥର ପକାଇଛି କି ନାହିଁ, ଏହି ଦୃଶ୍ୟକୁ ଗଛ ଡାଳରେ ବସିଥିବା ଗୋଟିଏ କାଉ ଦେଖୁଥିଲା। ସେ ପକ୍ଷୀଟିକୁ ଡାକିଲା, "ଏ ମୂର୍ଖ ପକ୍ଷୀ, ତୋ ଥଣ୍ଟରେ ଯେତିକି ପାଣି ନେଉଛୁ, ତାହା 20 ବର୍ଷ ସେ ନିଆଁରେ ପକାଇଲେ ବି ଲିଭିବନି।" ପକ୍ଷୀଟି ମଧ୍ୟ କାଉର କଥାରେ ସହମତି ପ୍ରକାଶ କଲା। "ତମେ ଠିକ୍ କହୁଛ କାଉ ଭାଇ। ମୋ ଥଣ୍ଟରେ ବା କେତେ ପାଣି ଯିବ? ମୁଁ 20 ବର୍ଷ ସେ ନିଆଁରେ ପାଣି ପକାଇଲେ ମଧ୍ୟ ସେ ନିଆଁ ଲିଭିବନି, ଏହା ସତ।" କିନ୍ତୁ ଯେଉଁ ଉତ୍ତରଟା ଦେଲା, ତାହା ଜାଣିବାର କଥା, ତାହା ଶିଖିବାର କଥା, ତାହା ଶୁଣିବାର କଥା। ପକ୍ଷୀଟି ଉତ୍ତର ଦେଲା, "ମୁଁ ସେ ନିଆଁରେ 20 ବର୍ଷ ପାଣି ପକାଇଲେ ବି ସେ ନିଆଁ ଲିଭିବନି, ଏହା ସତ। କିନ୍ତୁ ଘଟଣାର ଇତିହାସ ଯେତେବେଳେ ଲେଖା ହେବ, ନିଆଁ ଲଗେଇଥିବା ଲୋକଙ୍କ ତାଲିକାରେ ମୋ ନାଁ ନଥିବ, ବରଂ ନିଆଁ ଲିଭଉଥିବା ଲୋକଙ୍କ ତାଲିକାରେ ମୋ ନାଁ ଥିବ। ତେଣୁ ଆମେ ଯେତେଦିନ ବଞ୍ଚିବା, କାହାର ନିଆଁ ଲଗେଇବାର କାରଣ ହେବା ନାହିଁ, ବରଂ ନିଆଁ ଲିଭେଇବାର କାରଣ ହେବା। ପଥର ହୋଇ କାହାର ପଥ ଅବରୋଧ କରିବା ନାହିଁ, ବରଂ ପାଣି ହୋଇ କାହାକୁ ରାସ୍ତାଟିଏ ଦେବା। ପେନସିଲଟିଏ ହେଇ ଯଦି କାହାର ସୁଖ ଲେଖିପାରୁନାହଁ, ଚେଷ୍ଟା କରିବା ରବରଟିଏ ହେଇ କାହାର ଦୁଃଖକୁ ଲିଭେଇବା ପାଇଁ। ସୂର୍ଯ୍ୟ ହୋଇ ଯଦି ସାରା ଜଗତକୁ ଆଲୋକିତ କରିପାରୁନାହଁ, ଚେଷ୍ଟା କରିବା ଦୀପଟିଏ ହେଇ ଗୋଟେ ଘରର ଅନ୍ଧକାରକୁ ଆଲୋକିତ କରିବା ପାଇଁ। ବଞ୍ଚିବା ତ ବଞ୍ଚିବା, ବିଷାଦରେ କାହିଁକି 100 ବର୍ଷ ବଞ୍ଚିବା? 10 ମିନିଟ୍ ହେଉ ପଛେ, 10 ବର୍ଷ ହେଉ ପଛେ, ଆନନ୍ଦରେ ବଞ୍ଚିବା। ଆସନ୍ତୁ, ଆମେ ସମସ୍ତେ ଆନନ୍ଦରେ ବଞ୍ଚିବା ପାଇଁ ଚେଷ୍ଟା କରିବା, ପରୋପକାର କରି ବଞ୍ଚିବାକୁ ଚେଷ୍ଟା କରିବା।"